Wow. Ganti to ganti dodi ke. You don't know what you got until it's gone. Love is stronger than my pride, baby. I can't stand the pain. ପିଆଜ मेरी बन जाना तुम बाबू पतिका तस्तर छाड़ी पियाज फाट छाड़ी तब लंकार छाड़ी रखी ना ना एबे तथापि हम पानी असुविधा का आलू छाड़ी छाड़ी मु काटी आलू रे किछ कहबन ए आलू के देखे अध किलो डाल के जिते किले किले में लागुनी ठकी देला कमी न दे लागुनी किले बळिया आलू किले ले ना गुती 2.5 केजी आलू के 1.5 केजी आलू के रहया कथा गोटे गोटे मांस कम खाइले आलू जा खायो मनुष्य अधिक बड़ भाई कथा नेक्स्ट टाइम मानिया ए बात तो रविवार दिन आ गोटे पार्टी रविवार पार्टी এইটা ছଣା হওয়া ପାଇଁ ତ ଭାଇ ଗୋଟେ ଘଣ୍ଟା ଲାଗିବ ତାପରେ ତାଙ୍କ ଜଣା ଲାଗିବ ମାନେ ସେଟା ସେକେଣ୍ଡ ପାର୍ଟ ଜଣା ପଡ଼ିବ ଦି ସାଙ୍ଗ ଭିତରେ କଣ ଫୋନ୍ ଅଛି ଭଗବାନ ସରକାର ସାଙ୍ଗ ଭିତରେ ଭିତରେ ମୁଁ ହେଉଛି ନା ପିଣ୍ଟୁ ଏପଟେ ଏପଟେ ମଇଦା ଟିକେ ଦେ ଭାଇ ଆରାନୁ ଟିକେ ଅଦା ରସୁଣ ଆମର ଅଲଗା ଅଲଗା ପଡେ କାଇଁ ମିଶେଇକି ପକେଇଲେ ହେବ ଅଲଗା ଅଲଗା ପକେଇଲେ କଣ ଲାଭ ସେଟା ସିଝିବ ଆଗେ ରସୁଣଟା ପଇଲେ ଲାଗିବ ତଳେ ଆଚ୍ଛା बर्तमान लंका गुंड पड़ जाइए आमर काश्मीरी मिर्च काश्मीरी लाल मिर्च कलर पाई देखिए केते बढ़िया कलर आमर आसीगला मसला धीरे धीरे जाए बर्तमान आपको टिके आम गोड़े दवा दी तीन घंटा पका है जितनी खंड दौड़ा जो दौड़ा बहुत इजी है आउ थर चलला पिंटू भाई आउ थर चलला ऑफ हम तो एकाथर ऑफ है ना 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 बेसी पका
ଧନିଆ ଧନିଆ ଜିରା ଲାଲ ଭାଇ ଟିକେ କାଟ ଲଙ୍କା ଗୁଣ୍ଡ ଜଲା ଆଉ ପୁରା ଏପଟ ସାଇଡ ନିଏ ଆଉ ଆସିଲେ ଠିକ ଜଳୁଛି। ଦେଖୁଛ ଏ ସମସ୍ତେ ରାଗ ଖାଇବା ପାଇଁ ବୀର ଅଧିକା ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଏବେ ବର୍ତ୍ତମାନ ଗୋଳା ହେଇଯିବ ତାକୁ ସବୁ। ଏବେ କ'ଣ ପାଣି ମିଶିବ? ଏବେ ନାଇଁ ପାଣି ଏଗୁଡ଼ା ମସଲା କୋଡ଼ା କଲର୍ ହେଲେ ପୁରା ଲାଲ। ଏପର୍ଯ୍ୟନ୍ତ ବି ରସୁଣ ଆମର ପଡ଼ିନି, ରସୁଣ ଆମର ଲାଷ୍ଟକୁ ପଡ଼ିବ। ନା ବର୍ତ୍ତମାନ ଆମର ରସୁଣ ପଡ଼ିଲା। ସବୁ ମସଲା ପଡ଼ି ସାରିଲା ପରେ ରସୁଣ ପଡ଼େ। ଗୋଟେ ୟୁନିକ୍ ୱେରେ ହେଉଛି ଆମ ରୋଷେଇ ଆଜି ମଟନ୍। ସବୁବେଳେ ମଟନ୍ର ମଜା ରସୁଣର କ୍ୱାଣ୍ଟିଟିଟା ଟିକେ ଅଧିକା ରହିଲେ ଲାଗେ ନା ଭାଇ? ଟମାଟୋ ଦୁଇଟା ହାଁ ଟମାଟୋ ପଡ଼ିବ, କାଟିକି ନେଇ ଆସିବି। ଦୁଇ ଫାଳ କରିନି ଦୁଇଟା ନହେଲେ ତିନିଟା ନେଇଯା। आराम से बाहर कर, टिके बाहर कर, पूरा तेल ठीक से धरी ଏବେ ମଟନ୍ ଆମର ପଡ଼ିଯାଇଛି। ଯୋଉଟା ଖାଲି ଧୁଆ ଧୁଇ ପାଇଁ ଏଇଠି ପାଖରେ ଗୋଟେ ଅଛି। ନା କ'ଣ ହଁ ମତେ କହିଛୁ ନା କ'ଣ ହଁ ମତେ କହିଛୁ